എന്റെ ജന്മം കൊണ്ട് എനിക്ക് കിട്ടിയ ഒരു ഉടുപ്പ് ഞാൻ ഇന്ന് വലിച്ചെറിയുകയാണ്. ഇസ്ലാം പരിത്യാഗ കരിബെ പ്രസിദ്ധ മലയാളം ഫിലിം നിർദ്ദേശക അലി അക്ബർ. സിഡിഎസ് ബിപിൻ റാവത്ത് വിയോഗ ഉപരെ കട്ടർപന്ഥി മുസൽമാന മാനങ്ങ ആഭിമുഖ്യ കാരണരു സെഥിലെ മർമാഹത. ଖୁବ୍ ଶୀଘ୍ର ସନାତନ ଧର୍ମକୁ କରିବେ ଘର ବାହୁଡ଼ା। ସିଡିଏସ୍ ଜେନେରାଲ ବିପିନ ରାଓ୍ୱତଙ୍କ ସମେତ ଅନ୍ୟ 13 ଜଣଙ୍କର ବଳିଦାନ ପରେ ସାରା ଦେଶରେ ଶୋକର ବାତାବରଣ ଥିବାବେଳେ କିଛି ଇସ୍ଲାମିକ କଟ୍ଟରପନ୍ଥୀମାନେ ଏହି ନାୟକମାନଙ୍କ ବିୟୋଗରେ ଅଟ୍ଟହାସ୍ୟ କରୁଥିବା ଓ ଖୁସି ମନାଉଥିବା ଦେଖାଯାଇଛି। ବିଶେଷ ଭାବରେ ସୋସିଆଲ ମିଡିଆରେ ଯେଭଳି ଭାବେ ଏହି ଇସ୍ଲାମୀ ଶକ୍ତିମାନେ ବ୍ୟବହାର କରୁଛନ୍ତି ତାକୁ ନେଇ ସବୁଆଡ଼େ ଆଲୋଚନା ହେଉଛି। ତେବେ କେରଳ ନିବାସୀ ତଥା ପ୍ରସିଦ୍ଧ ମାଲାୟାଲମ୍ ଫିଲ୍ମ ନିର୍ଦ୍ଦେଶକ ଅଲି ଆକବର ମୁସଲମାନ କଟ୍ଟରପନ୍ଥୀମାନଙ୍କର ଏପରି ଆଭିମୁଖ୍ୟକୁ ନେଇ ନିରାଶା ବ୍ୟକ୍ତ କରିବା ସହ ଇସ୍ଲାମ ଛାଡ଼ି ସନାତନ ହିନ୍ଦୁ ଧର୍ମକୁ ଘରବାହୁଡ଼ା କରିବା ସମ୍ପର୍କରେ ଘୋଷଣା କରିଛନ୍ତି। ସିଡିଏସ୍ ଜେନେରାଲ ରାଓ୍ୱତଙ୍କ ବଳିଦାନ ପରେ ଅଲି ଆକବର ନିଜ ଫେସବୁକ୍ ପେଜ୍ରେ ଲାଇଭ୍ ଆସି ଏକ ଭିଡିଓ ସୁଟ୍ କରିଥିଲେ। ସେତେବେଳେ ହଜାର ହଜାର ସଂଖ୍ୟାରେ ମୁସଲମାନ କଟ୍ଟରପନ୍ଥୀମାନେ ତାଙ୍କ ପେଜ୍କୁ ଆସି ଲାଫିଂ ଇମୋଜିର ବ୍ୟବହାର କରିଥିଲେ ଓ ତାଙ୍କର ଉପହାସ କରିଥିଲେ। ଏହି ମୁସଲମାନ କଟ୍ଟରପନ୍ଥୀମାନେ ଜେନେରାଲ ରାଓ୍ୱତ ଓ ଅନ୍ୟ ବୀରଙ୍କ ବିୟୋଗରେ ଖୁସି ମନାଇଥିଲେ। ଏହି କାରଣରୁ ଅଲି ଆକବର ମର୍ମାହତ ହୋଇପଡ଼ିଥିଲେ। ଏହି ଭିଡିଓକୁ ଫେସବୁକ୍ ତା'ର କମ୍ୟୁନିଷ୍ଟ ଷ୍ଟାଣ୍ଡାର୍ଡ ଉଲ୍ଲଙ୍ଘନ କରିଥିବା କହି ତାଙ୍କର ଆକାଉଣ୍ଟକୁ 1 ମାସ ପାଇଁ ସସ୍ପେଣ୍ଡ କରିଦେଇଥିଲା। ଏହାପରେ ଏହି ଫିଲ୍ମ ନିର୍ଦ୍ଦେଶକ ଜଣକ ଆଉ ଏକ ଫେସବୁକ୍ ଆକାଉଣ୍ଟ ତିଆରି କରି ପୁଣି ଥରେ ଫେସବୁକ୍ ଲାଇଭ୍ରେ ଆସି ଇସ୍ଲାମ ଛାଡ଼ିବା ସମ୍ପର୍କରେ ଘୋଷଣା କରିଥିଲେ। ଫେସବୁକ୍ରେ ଆସି ସିଡିଏସ୍ ରାଓ୍ୱତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିବା ଏହି ଫିଲ୍ମ ନିର୍ଦ୍ଦେଶକ ଜଣକ କହିଥିଲେ, ଏହାକୁ ସ୍ୱୀକାର କରାଯାଇପାରିବ ନାହିଁ, ତେଣୁ ମୁଁ ନିଜର ଧର୍ମ ଛାଡ଼ୁଛି। ସେ ଆହୁରି କହିଥିଲେ, ମୁଁ ସେହି କପଡ଼ାର ଅଂଶକୁ ଫିଙ୍ଗୁଛି ଯାହା ସହିତ ମୁଁ ଜନ୍ମ ହୋଇଥିଲି। ବର୍ତ୍ତମାନ କେରଳର ମାଲାବାର ଅଞ୍ଚଳରେ ଇସ୍ଲାମିକ କଟ୍ଟରପନ୍ଥୀଙ୍କ ଦ୍ୱାରା କରାଯାଇଥିବା ମୋପଲା ହିନ୍ଦୁ ନରସଂହାର ଉପରେ ମେଗା ଫିଲ୍ମ ନିର୍ମାଣ କରୁଥିବା ଏହି ଫିଲ୍ମ ନିର୍ଦ୍ଦେଶକ ଜଣକ କହିଛନ୍ତି ଯେ ଗତ କିଛି ଦିନରେ ଯାହା ସବୁ ଘଟିଛି ତାହା ତାଙ୍କୁ ସ୍ତବ୍ଧ କରିଦେଇଛି। ମୁସଲମାନ ଭାବେ ରହିବା ମୋ ପାଇଁ ଅସମ୍ଭବ ହୋଇପଡ଼ିଛି। ଇସ୍ଲାମ ଉପରେ ଭାରତ ବିରୋଧୀ ଶକ୍ତିମାନଙ୍କର କବ୍ଜା ହୋଇସାରିଛି। ଜେନେରାଲ ରାଓ୍ୱତଙ୍କ ବଳିଦାନ ପରେ ଯେପରି ଭାବେ ଏହି ମୁସଲମାନ କଟ୍ଟରପନ୍ଥୀମାନେ ବ୍ୟବହାର କଲେ ତାହା ଅସହ୍ୟ ଥିଲା, ତେଣୁ ସେ ହଠାତ୍ ଏହି ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ତାଙ୍କ ଫିଲ୍ମର ପୋଷ୍ଟ ପ୍ରଡକ୍ସନ କାମ ସରିବା ପରେ ସେ ଘର ବାହୁଡ଼ା କରିବେ ବୋଲି କହିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।